କନ୍ଧମାଳ ଜିଲ୍ଲାର ଟିମ୍ ହ୍ୟୁମାନିଟିଜ୍ ସଂଗଠନ ରକ୍ତଦାନକୁ ନେଇ ଗଢ଼ି ଉଠିଥିବା ଏହି ସଂଗଠନ ଏବେ ସମାଜ ସଂସ୍କାରକ ଭାବେ କାର୍ଯ୍ୟ କରୁଛି। ବିଶେଷ କରି କରୋନା ମହାମାରୀ ସମୟରେ ଟିମ୍ ହ୍ୟୁମାନିଟି ସମସ୍ତଙ୍କ ପାଇଁ ଦେବଦୂତ ପାଲଟିଛି। ଜଟିଳ ପରିସ୍ଥିତିରେ ଗୋଟିଏ ଫୋନ୍ କଲ୍ରେ ସାହାଯ୍ୟ କରିବାକୁ ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି ସଂଗଠନର ସଦସ୍ୟ। ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟରେ ମୁଖ୍ୟ ଭୂମିକା ତୁଲାଉଛି ଏହି ସଂଗଠନ। କରୋନାରେ ସଂକ୍ରମିତଙ୍କ ଘର ସଫା ସୁତରା କରିବାଠୁ ଆରମ୍ଭ କରି ମୃତକଙ୍କ ଶବଦାହ ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି ସ୍ୱେଚ୍ଛାସେବୀମାନେ। ମୂଳ ଉଦ୍ଦେଶ୍ୟ ତ ଟିମ୍ ହ୍ୟୁମାନିଟିର ଅଛି ସେବା, ସେ ଯେକୌଣସି କ୍ଷେତ୍ରରେ ହେଉ ଆମେ ସେବା ଯୋଗାଇବା ପାଇଁ ସଂକଳ୍ପବଦ୍ଧ। ସେଇଥିପାଇଁ 2 ବର୍ଷ ତଳେ ଆମର ସଂଗଠନ ଆରମ୍ଭ ହୋଇଥିଲା, ରକ୍ତଦାନ କ୍ଷେତ୍ରରେ ଆରମ୍ଭ କରି ବର୍ତ୍ତମାନକୁ ଆମର 5-6 ସେବା ଯୋଗାଇ ଦିଆଯାଉଛି। କୌଣସି ଜାଗାରେ ଯଦି କରୋନା ପେସେଣ୍ଟର ମୃତ୍ୟୁବରଣ ବି ହେଉଛି, ଆମକୁ ଯୋଗାଯୋଗ କଲେ ଆମେ ସେଇ ପେସେଣ୍ଟର ଶବଦାହ କାର୍ଯ୍ୟ, ଯେଉଁଠି ପରିବାର ଲୋକ ନେଉନାହାନ୍ତି ସେଇ ଶବଦାହ କାର୍ଯ୍ୟ ବି ଆମେ କରୁଛୁ। ଯେଉଁଠି କୌଣସି ବ୍ୟକ୍ତିର କେହି ସମ୍ପର୍କୀୟ ନାହାନ୍ତି, ସାଧାରଣ ପେସେଣ୍ଟ ହୋଇକି ମରିଲେ ମୃତ୍ୟୁବରଣ କଲେ ମଧ୍ୟ ତାକୁ ଆମେ ନେଇକି ଶବଦାହ କରି ତା'ର ଶବ ସଂସ୍କାର କରିକି ଆସୁଛୁ। କନ୍ଧମାଳରେ ଆମର ମାନେ ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କର କୋପରେଟିଭ୍ ବି ଭଲ ମିଳୁଛି, ପ୍ରଶାସନରେ କୋପରେଟିଭ୍ ଭଲ ମିଳୁଛି। ଆଗାମୀ ଦିନରେ ଆମେ ଚେଷ୍ଟା କରିବା ଆଉ ଅଧିକ କେମିତି ସେବା ଦେବା ପାଇଁ। ଖାଲି ଏତିକି ନୁହେଁ, ଟିମ୍ ହ୍ୟୁମାନିଟି ରକ୍ତଦାନ ଦୁର୍ଘଟଣାରେ ଗୁରୁତରଙ୍କୁ ମେଡିକାଲ ନେବା, ପ୍ରାକୃତିକ ଦୁର୍ବିପାକ ସମୟରେ ପ୍ରଶାସନ ସହ ମିଶି ଯଥାସମ୍ଭବ ଲୋକଙ୍କୁ ସାହାଯ୍ୟ ଯୋଗାଇଦେବା ସହ ଘରେ ସାପ ପଶିଲେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା, ମାନସିକ ବିକାରଗ୍ରସ୍ତଙ୍କୁ ସଫା ସୁତୁରା କରି ସେମାନଙ୍କୁ ଖାଦ୍ୟ ଦେବା, ଲକ୍ଡାଉନ୍ ସଟ୍ଡାଉନ୍ ସମୟରେ ସହରରେ ଥିବା ଗରିବ ଅସହାୟଙ୍କୁ ଚିହ୍ନଟ କରି ଖାଦ୍ୟ ଦେବା, ଅସହାୟ ଗରିବ ପରିଜନଙ୍କ ଶବଦାହ କରିବା ଭଳି ମହତ୍ତ୍ୱ କାମ କରି ଆସୁଛନ୍ତି। ଏମିତିକି ନିଜ ଅର୍ଥରେ କିଣିଥିବା ଗାଡ଼ିରେ ମେଡିକାଲରୁ ଶବ ନେଇ ଗାଁରେ ପହଞ୍ଚାଇବା କାମ ମଧ୍ୟ କରିଥାନ୍ତି ସଂଗଠନର ସଦସ୍ୟମାନେ। ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ରାତ୍ରି ଭୋଜନ 8 ଭିତରେ ଦେଉଛନ୍ତି। ସେମାନେ ଆମକୁ ଗରିବଙ୍କୁ, ଅନାଥଙ୍କୁ ଆଉ ଅନ୍ଧ ଛୁଟା କଣାକୁଞ୍ଜାଙ୍କୁ ସମସ୍ତଙ୍କୁ ଦେଉଛନ୍ତି। ଟିମ୍ ହ୍ୟୁମାନିଟି ଆମ ପୋଲିସ ସହିତ ଏବଂ କନ୍ଧମାଳବାସୀଙ୍କ ସହିତ ଯେତିକି କାମ କରୁଛନ୍ତି, ଯେତିକି ଲୋକମାନଙ୍କୁ ହେଲ୍ପ କରୁଛନ୍ତି, କୋଅପରେଟ୍ କରୁଛନ୍ତି, ଯେତେ ପ୍ରଶଂସା କଲେ ବି ତାହା କମ୍ ପଡ଼ିବ। ତେଣୁ ଟିମ୍ ହ୍ୟୁମାନିଟିର ଫିଲ୍ଡ, ସେ ହେଲ୍ଥ କେସ୍ ହେଉ, ଏଜୁକେସନ୍ ହେଉ, କିମ୍ବା କରୋନାର ଆୱାରନେସ୍ ହେଉ, ପ୍ରତ୍ୟେକଟି ସ୍ଥାନରେ, ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ବ୍ୟକ୍ତିଙ୍କ ସହିତ ତାଙ୍କର ଜଡ଼ିତ। ଏଇ କରୋନା ସମୟରେ ଯେଉଁ ରକ୍ତର ସମ୍ପର୍କ ମଧ୍ୟ ଚିହ୍ନି ପାରୁନାହିଁ, ନିଜର ଜୀବନକୁ ବାଜି ଲଗାଇକରି ଏ ଟିମ୍ ହ୍ୟୁମାନିଟିର ସଦସ୍ୟମାନେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ଏହିପରି ଶବ ସତ୍କାର ମଧ୍ୟ କରୁଛନ୍ତି। ତେଣୁକରି ମୁଁ ପ୍ରଶାସନ ପାଖରେ ନିବେଦନ ରଖିବି, ଯେଉଁ ଅଗ୍ରଣୀ ଭଲଣ୍ଟିୟର୍ମାନେ ମୁଖ୍ୟ ଭୂମିକା ନେଇକରି ଏ ଶବ ସତ୍କାର କରୁଛନ୍ତି, କରୋନା ପେସେଣ୍ଟମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ ମୁଁ ପ୍ରଶାସନ ପାଖରେ ନିବେଦନ ରଖୁଛି। ଗତବର୍ଷ କରୋନା ସମୟରେ ଫୁଲବାଣୀ ସହର ତଥା ଆଖପାଖ ଅଞ୍ଚଳର ସଂକ୍ରମିତଙ୍କ ସର୍ବାଧିକ ଶବ ସତ୍କାର କାର୍ଯ୍ୟ ଟିମ୍ ହ୍ୟୁମାନିଟିର ସଦସ୍ୟ କରିଥିଲେ। ମାତ୍ର 22 ଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ସଂଗଠନର ସଦସ୍ୟଙ୍କ ସଂଖ୍ୟା ଏବେ 100ରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି। କରୋନା ଭଳି ମହାମାରୀ ସମୟରେ ସଂଗଠନର କର୍ମକର୍ତ୍ତା ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବା ବେଳେ ଜିଲ୍ଲାର ବୁଦ୍ଧିଜୀବୀମାନେ ସେମାନଙ୍କ ପ୍ରଶଂସା କରିବା ସହ ସେମାନଙ୍କୁ ତୁରନ୍ତ କୋଭିଡ୍ ଯୋଦ୍ଧାର ମାନ୍ୟତା ଦେବାକୁ ଦାବି କରିଛନ୍ତି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।